ଭାରତର ଷ୍ଟାର ସଟଲର ତାଙ୍କ ଆଗରେ ହାର ମାନିଛି ଶରୀରର ଭିନ୍ନ କ୍ଷମତା ତାଙ୍କ ପ୍ରତିଭା ପରିଶ୍ରମ ପ୍ରତିଟି ଓଡ଼ିଆଙ୍କୁ କରିଛି ଗର୍ବିତ ସେ ଆଉ କେହି ନୁହନ୍ତି ସେ ହେଉଛନ୍ତି ଚାମ୍ପିଅନ୍ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ପଦକ ସହ ତାଙ୍କୁ ମିଳିଛି ଦେଶର ସର୍ବୋଚ୍ଚ ଖେଳ ସମ୍ମାନ ଖେଳରତ୍ନ ପ୍ରମୋଦ ଭଗତ ପୋଲିଓରୁ ପରାକ୍ରମୀ କେବଳ ଓଡ଼ିଶା କି ଦେଶ ନୁହେଁ ବିଶ୍ୱ କ୍ରୀଡ଼ା ଜଗତର ଚିହ୍ନାମୁହଁ ନିଜର ପରିଶ୍ରମ ଦକ୍ଷତା ଓ ଆତ୍ମବିଶ୍ୱାସ ତାଙ୍କୁ ପୋଲିଓ ଆକ୍ରାନ୍ତରୁ ଚାରିଥରର ବିଶ୍ୱ ବିଜେତା ଓ ଥରେ ପାରା ଅଲମ୍ପିଆନ୍ ବିଜେତାର ଗୌରବ ଦେଇଛି ପ୍ରମୋଦଙ୍କ ଜନ୍ମ ବରଗଡ଼ର ଅତାବିରାରେ ମାତ୍ର 5 ବର୍ଷ ବୟସରେ ତାଙ୍କ ବାମଗୋଡ଼ ପୋଲିଓ ସଂକ୍ରମିତ ହୋଇଥିଲା 13 ବର୍ଷ ବୟସରେ ବ୍ୟାଡମିଣ୍ଟନ ଦେଖିବା ପରେ ଏହା ପ୍ରେମରେ ପଡ଼ିଯାଇଥିଲେ 15 ବର୍ଷରେ ଆରମ୍ଭ ହେଲା ଅଭିଯାନ ପ୍ରଥମ ଓଡ଼ିଆ ଭାବେ ପାରା ଅଲମ୍ପିକର ପଦକ ଜିତିବାର ଗୌରବ ତାଙ୍କ ନାଁରେ ରହିଛି ଟୋକିଓରେ ସ୍ୱର୍ଣ୍ଣ ପଦକ ପୂର୍ବରୁ 6ଟି ବିଶ୍ୱ ପଦକ ତାଙ୍କ ନାଁରେ ରହିଛି ମୋଟ ଉପରେ 1.5 ଦଶନ୍ଧିର କ୍ରୀଡ଼ା ଜୀବନରେ ପ୍ରମୋଦ 50ରୁ ଅଧିକ ଆନ୍ତର୍ଜାତିକ ପଦକ ଜିତିସାରିଛନ୍ତି ଓଡ଼ିଆ ପାରା ଅଲମ୍ପିଆନ୍ ଭାବେ ଦେଶର ସର୍ବୋଚ୍ଚ ଖେଳ ପୁରସ୍କାର ଖେଳରତ୍ନ ପୁରସ୍କାର ପ୍ରମୋଦଙ୍କୁ ମିଳିସାରିଛି